ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦର ଅର୍ଥ ଓ ଉଚ୍ଚାରଣ ବିଷୟରେ ଆଲୋଚନା କରିବା। ଷ୍ଟିମୁଲେଟ୍, ଷ୍ଟିମୁଲେଟ୍ ମାନେ ଉତ୍ତେଜିତ କରିବା। ଏଫିସିଏଣ୍ଟ, ଏଫିସିଏଣ୍ଟ ମାନେ କାର୍ଯ୍ୟକୌଶଳ। ଲଜିଷ୍ଟିକ୍, ଲଜିଷ୍ଟିକ୍ ମାନେ ସେନାର ସେବା। ଡ୍ୟାମେଜ୍, ଡ୍ୟାମେଜ୍ ମାନେ କ୍ଷତି କରିବା। ରେସ୍ପେକ୍ଟିଭ୍, ରେସ୍ପେକ୍ଟିଭ୍ ମାନେ ପାରସ୍ପରିକ। ରିଚୁଆଲ୍, ରିଚୁଆଲ୍ ମାନେ ବିଧାନ। ରେସିଡେନ୍ସ, ରେସିଡେନ୍ସ ମାନେ ନିବାସ। ଗ୍ୟାଦର, ଗ୍ୟାଦର ମାନେ ଏକାଠି ହେବା। କ୍ରିଏଟିଭିଟି, କ୍ରିଏଟିଭିଟି ମାନେ ସୃଜନଶୀଳତା। ମିଷ୍ଟିରିୟସ୍, ମିଷ୍ଟିରିୟସ୍ ମାନେ ରହସ୍ୟମୟ। ଆବିଲିଟି, ଆବିଲିଟି ମାନେ ଦକ୍ଷତା। ସାଇଲେନ୍ସ, ସାଇଲେନ୍ସ ମାନେ ନୀରବତା। ଓପିନିଅନ୍, ଓପିନିଅନ୍ ମାନେ ମତାମତ। ଏଣ୍ଟାଗୋନିଜିମ୍, ଏଣ୍ଟାଗୋନିଜିମ୍ ମାନେ ପ୍ରତିପକ୍ଷତା। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।